ଆମର ଭାରତବର୍ଷର ଏକ ପବିତ୍ର ଦିନ, ଆମର ଯେଉଁ କାରଗିଲ ଯୁଦ୍ଧ ହୋଇଥିଲା, କାରଗିଲ ବିଜୟ ହୋଇଥିଲା, ସେ ବିଜୟ ଉତ୍ସବକୁ ଆମେ ପାଳନ କରୁଛୁ। ଯେଉଁ ଶହୀଦମାନେ ତାଙ୍କ ଆତ୍ମାର ଅଦଗତି କେମିତି ହେବ, ଯେଉଁମାନେ ଆମକୁ ଛାଡ଼ି ଚାଲି ଯାଇଛନ୍ତି ଯୁଦ୍ଧରେ, ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଜୀବନକୁ ବାଜି ଲଗାଇଛନ୍ତି, ତାଙ୍କର ସ୍ମୃତିଚାରଣ ଆମେ କରୁଛୁ। ସାରା ଭାରତବର୍ଷରେ ଏହି କାର୍ଯ୍ୟକ୍ରମ ହେଉଛି। ଯେଉଁମାନେ ଆମ ଦେଶର ଗର୍ବ ଆଉ ଗୌରବ ମୋ ବାଁ ପଟେ ଡାହାଣ ପଟେ ଅଛନ୍ତି, ମୋ ପୁରୀ ଜିଲ୍ଲା ଏକ୍ସ ସର୍ଭିସ ମ୍ୟାନ୍ ସମସ୍ତେ ଏଇଠି ଅଛନ୍ତି। ଏମାନେ ବି ଦେଶ ପାଇଁ 15 ବର୍ଷ 20 ବର୍ଷ ବହୁତ କାରଗିଲ ଲଢ଼ିଛନ୍ତି। କାରଗିଲ ଯୁଦ୍ଧରେ ଲଢ଼ିଥିବା ଲୋକ ବି ଆମ ପାଖରେ ଏଠି ଅଛନ୍ତି, ଆମ ପୁରୀର ସୈନିକମାନେ। ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ ପାର୍ଟି ତରଫରୁ, ତାଙ୍କୁ ନମସ୍କାର କରୁଛୁ। ତାଙ୍କୁ ଯେତେ ନମସ୍କାର କଲେ ବି କମ୍ ପଡ଼ିବ। ଏମାନେ ଆମ ଦେଶ ପାଇଁ ଲଢ଼ିଛନ୍ତି, ଆମ ପୁରୀର ଏକ୍ସ ସର୍ଭିସ ମ୍ୟାନ୍ ମାନେ, ମିଲିଟାରୀ ମ୍ୟାନ୍ ମାନେ, ଏମାନେ ଆମର ଗର୍ବ ଆଉ ଗୌରବ। ଯେଉଁଭଳି ଭାବରେ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ଆମକୁ ଆକ୍ରମଣ କରିଥିଲା 1999 ମସିହାରେ, ଆମର ସୈନିକମାନେ ପୁରା ବୀର ଦର୍ପରେ ପାକିସ୍ତାନକୁ ଏଭଳି ଭାବରେ ସବକ ଶିଖାଇଛନ୍ତି, ସେ ସାହସ କରିବନି କେବେ ବି ଆଉ ଭାରତ ବର୍ଷ ପ୍ରତି ଆଖି ଦେଖାଇବା ପାଇଁ। ସେଥିପାଇଁ ଆମେ ଆମର ସୈନିକ ଭାଇମାନଙ୍କୁ ପ୍ରଣାମ ଜଣାଉଛୁ। ଏ କାର୍ଯ୍ୟକ୍ରମ ଆମେ ସବୁ ବର୍ଷ କରିବୁ, ଏଇଟା ହେଉଛି ଆମର ସଂସ୍କୃତି, ଆମ ପରମ୍ପରା, ଆମ ହୃଦୟ ଭିତରେ କଥା। ଆମର ଜୟନ୍ତ ଦାସ, ଯୁବ ସଭାପତି ଜୟନ୍ତ ଦାସ ଭାରତୀୟ ଜନତା ପାର୍ଟିର, ତାଙ୍କ ନେତୃତ୍ୱରେ ଆଜି ଦଳର ଯୁବକମାନେ, ମହିଳାମାନେ, ସିନିୟର ଲିଡରମାନେ, ସବୁ କାର୍ଯ୍ୟକର୍ତ୍ତାମାନେ ଏକାଠି ହୋଇଛନ୍ତି, ଆଉ ସୈନିକ ଭାଇମାନେ ବି ଏକାଠି ହୋଇଛନ୍ତି। ଏ ଦିନଟିକୁ ଆମେ ସ୍ମୃତିଚାରଣ କରୁଛୁ। ସମସ୍ତେ ଉତ୍ସାହିତ ଅଛନ୍ତି, ପୁରା ପୁରୀବାସୀ ଉତ୍ସାହିତ ଅଛନ୍ତି। ଏ ଦିନ କେବେ ବି ଭୁଲିବାର ଦିନ ନୁହେଁ, ଏହାକୁ ସମସ୍ତେ ମନେ ରଖିବେ। ଜୟ ଜଗନ୍ନାଥ। ଏ ଦିନଟି ଆମେ ଶହୀଦମାନଙ୍କ ପାଇଁ ଉଲ୍ଲେଖ କରିଛନ୍ତି। ଆଉ ଆପଣ ଯେମିତି ଜାଣିଛନ୍ତି, କାରଗିଲ ଯୁଦ୍ଧରେ 529 ଜଣ ଅଫିସର, ଯବାନ ଆଉ ଜେସିଓ ଶହୀଦ ହୋଇଥିଲେ। ସେଥିରେ ସେମାନେ ଦେଶ ପରେ ସର୍ବୋପରି, ଦେଶକୁ ସର୍ବୋପରି ନେଇ ଜୀବନକୁ ସର୍ବଶ୍ରେଷ୍ଠ ବଳିଦାନ ଦେଇଥିଲେ। ତେଣୁ ଏହି ଦିନଟି କାଲି ବିଜୟ ଦିବସ ଥିଲା, ତା 2 ଦିନ ସେଲିବ୍ରେସନ ଲାଗି ଆଜି ମଧ୍ୟ ସେହି ଗୌରବପୂର୍ଣ୍ଣ ଗାଥାକୁ ଦୋହରାଇବା ଲାଗି 3 ଜାଗାରେ 3ଟି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପୂର୍ବ ସୈନିକମାନଙ୍କୁ ସମ୍ମାନିତ କଲେ ଆମର ବିଜେପିର ନେତାମାନେ। ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଜ୍ଞାପନ କରୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।